ଭୁବନେଶ୍ୱରରେ ଝୁଲନ୍ତା ଅବସ୍ଥାରେ କଲେଜ ହଷ୍ଟେଲରୁ ନର୍ସିଂ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଯୁବତୀ ଜଣକ ନର୍ସିଂର ପ୍ରଥମ ବର୍ଷର ଛାତ୍ରୀ। ମୃତ ଛାତ୍ରୀଙ୍କ ନାମ କୁନି କଅଁର ଏବଂ ଯୁବତୀଙ୍କ ଘର ବଲାଙ୍ଗୀର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏୟାରଫିଲ୍ଡ ଥାନା ବରକୁଦା ଅଞ୍ଚଳରେ ଘଟିଛି ଏପରି ଘଟଣା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ଭୁବନେଶ୍ୱରରୁ ରକି ନାୟକଙ୍କ ରିପୋର୍ଟ।